ଆମର ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ସାର୍ଙ୍କ ନିର୍ଦ୍ଦେଶରେ ଗତ 13 ତାରିଖ, 13/6/2026ରେ ଆମର ଯେଉଁ ଇଷ୍ଟର୍ଣ୍ଣ ରେଞ୍ଜ ଅନ୍ତର୍ଗତ ସେତେବେଳର ତିନୋଟି ଜିଲ୍ଲା ଥିଲା, ଏବେ ଚାରୋଟି ଜିଲ୍ଲା ହେଇଯାଇଛି। ସେତେବେଳେ ତିନୋଟି ଜିଲ୍ଲାରେ ଆମର ଗୋମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ଷ୍ଟ୍ରକ୍ଚର୍ଡ ୱେରେ ଆମେ ରେଡ୍ କରିଥିଲୁ ସିନିୟର ଅଫିସରମାନଙ୍କ ନେତୃତ୍ୱରେ। ଆଉ ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଝାରପୋଖରିଆ ଥାନା ଅନ୍ତର୍ଗତ ଗୋଟିଏ ଜାଗାରେ ଆମର ଦୁଇଟା ରେଡ୍ ଥିଲା। ଦୁଇଟା ପ୍ଲେସ୍ରେ ରେଡ୍ କରିବାର ଥିଲା। ଝାରପୋଖରିଆରେ ଗୋଟେ ପ୍ଲେସ୍ରେ ଆମେ ରେଡ୍ କରିବା ସମୟରେ ଯାହା ଆମର ଅନୁମାନ ଥିଲା ବା ଆମ ପାଖରେ ଯାହା ଇନଫର୍ମେସନ୍ ଥିଲା, ଆମକୁ ସେଇ ଆମ ଆଶା ଯେମିତି ଥିଲା, ସେଇ ହିସାବରେ କିଛି ମିଳିନଥିଲା। ତ ଆମକୁ ସେ ଘଟଣା ଟିକେ ସନ୍ଦେହ ଲାଗିଲା। ଆମେ ନେସେସରି ଏଭିଡେନ୍ସ କଲେକ୍ସନ୍ କଲୁ ଏବଂ ଏଭିଡେନ୍ସ କଲେକ୍ସନ୍ କରିବା ପରେ ଆମେ ଜାଣିଲୁ ଯେ ଘର ଡିଙ୍ଗି କୁମ୍ଭୀର ସ୍ୱରୂପ କିଛି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାପରେ ଆମେ ସେଟାକୁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କଲୁ। ଇନକ୍ୱାରିରୁ ରିଭିଲ୍ କଲା ଯେ ସେଥିରେ କିଛି ପୋଲିସ ଲୋକଙ୍କର ହାତ ଅଛି। ସେଇ କ୍ରମରେ ଆମର ରେସ୍ପେକ୍ଟେଡ୍ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଅଫିସ୍ ନମ୍ବର 1519 ଆଣ୍ଡ 1520 ଡେଟେଡ୍ 3/7/2026 ଅନୁସାରେ ଏଥିରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ଏଏସ୍ଆଇ ରଞ୍ଜିତ ନାୟକ ଆଉ କନଷ୍ଟେବଳ 738 ଆଶିଷ ନାୟକ ଏବଂ ଜଣେ ହୋମଗାର୍ଡ଼ ସୁବ୍ରତ ପାଢ଼ୀ, ସେ ସେଦିନ ଡ୍ୟୁଟିରେ ନଥିଲେ, ମାତ୍ର ଥାନା ସହିତ ସେ ତାଙ୍କର ସେ ସମ୍ପୃକ୍ତ ରୁହନ୍ତି। ଥାନାର ସବୁ କାମ ବାବଦରେ ତାଙ୍କର ଧାରଣା ଅଛି। ସେମାନେ କିଛି ଇନଫର୍ମେସନ୍ ଲିକ୍ କରିଥିବାରୁ ପ୍ରାଥମିକ ଆମ ଯେଉଁ ତଦନ୍ତ ଆଧାରରେ ଆମକୁ ଜଣାପଡ଼ିଲା। ଆଉ ସେଇ କ୍ରମରେ ଆମର ଦୁଇ ଜଣ ଷ୍ଟାଫ୍, କନଷ୍ଟେବଳ ଆଶିଷ ନାୟକ ଏବଂ ଏଏସ୍ଆଇ ରଞ୍ଜିତ ନାୟକଙ୍କୁ କାର୍ଯ୍ୟାନ୍ତର କରାଯାଇଛି, ସସ୍ପେନ୍ସନ୍ କରାଯାଇଛି ଏବଂ ହୋମଗାର୍ଡ଼ ସୁବ୍ରତ ପାଢ଼ୀଙ୍କୁ ସୋ କଜ୍ ନୋଟିସ୍, କୈଫତ ମଗାଯାଇଛି। କାହିଁକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ତାଙ୍କର ପକ୍ଷ ରଖିବେ ଏବଂ ସେଥିପାଇଁ ତାଙ୍କୁ 30 ଦିନ ସମୟ ଦିଆଯାଇଛି ଏବଂ ତାପରେ ସେଟା ତାଙ୍କୁ ଯାହା ଆମର ଯେଉଁ ଡ୍ୟୁଟିରୁ ଡିସଚାର୍ଜ କରିବାର ଯେଉଁ ପ୍ରୋସେସ୍ ଅଛି, ସେଟା ଆମେ ଇନିସିଏଟ୍ କରିବୁ। ଏମାନଙ୍କ ନାଁରେ କୌଣସି ଯୋଉ କେସ୍ କରାଯିବ କି, ମାନେ ସେମିତି? ନାଇଁ, ଏବେ ତ ସେମିତି କିଛି ନାହିଁ। ଏମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସସ୍ପେନ୍ସନରେ ରଖାହେଇଛି। ଆମର ଡିପାର୍ଟମେଣ୍ଟରେ ବି departmental proceedings and other penalties provision ଅଛି। ଆମେ ଆଉ କିଛି ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମର ପ୍ରଥମେ ଆଗେ ପ୍ରାଥମିକ ପର୍ଯ୍ୟାୟରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ। ତାପରେ ଯଦି ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ, ଯାହା ଯେଉଁ ଅନୁସାରେ ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ। ସାର୍, କୁହାହେଉଛି କି ଏ ଆପଣଙ୍କର ଆଇଆଇସି ଏ ନେଇକି ଲିଖିତ ଭାବେ ଏସ୍ପିଙ୍କୁ ଜଣେଇଥିଲେ ଟିକେ। ମୁଁ ସେଇଟା କହିପାରିବି ନାହିଁ, ମାତ୍ର ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ ଯେ କାହିଁକି ଏମିତି, କ'ଣ ଏହାର ପୃଷ୍ଠଭୂମି କ'ଣ, ଟିକେ ତଦନ୍ତ କରିକି ଜଣାଇବା ପାଇଁ। ତାପରେ ଆମର ଏସ୍ଡିପିଓଙ୍କୁ ମଧ୍ୟ ଅଫିସିଆଲି ଇଣ୍ଟରେଷ୍ଟ କରାଯାଇଥିଲା ଇନକ୍ୱାରି କରିବା ପାଇଁ ଆଇଆଇସି ଏବଂ ଏସ୍ଡିପିଓଙ୍କର ରିପୋର୍ଟ ଅନୁସାରେ ଏଇଟା ଆମକୁ ଜଣାପଡ଼ିଲା। ଏବେ ସାର୍, ଗୋ ମାଫିଆ ସେ ଯିଏ ଫେରାର ହେଇଯାଇଥିଲା ସେ? ତାଙ୍କୁ ଆମେ ଟ୍ରାକ୍ରେ ରଖୁଛୁ। ତାଙ୍କର କିଛି କଣ୍ଟାକ୍ଟ ଆସର୍ଟେନ୍ ହେଇପାରୁନି। ସେ ତାଙ୍କର ଯାହା ଏକ୍ଜିଷ୍ଟିଂ କଣ୍ଟାକ୍ଟସ୍ ଅଛି, ସେ ସେଇଟାକୁ ସବୁ ସୁଇଚ୍ ଅଫ୍ କରିକି ବିଭିନ୍ନ ଜାଗାରେ ମୁଭମେଣ୍ଟ କରୁଛନ୍ତି। ଆମେ ତାଙ୍କୁ ଟ୍ରାକ୍ରେ ରଖୁଛୁ। ଠିକ୍।